ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ଗାଁର ଦିଲୀପ କୁମାର ପାଢ଼ୀ ଏମ୍ବିଏ ଏବଂ ଏଲ୍ଏଲ୍ବି ପରେ ଦିଲ୍ଲୀରେ କରୁଥିଲେ ମୋଟା ଦରମାରେ ଚାକିରି। ଗାଁରେ ଥିଲା ତାଙ୍କର 4 ଏକର 70 ଡିସମିଲ ପରମିତ୍ର ଜମି। ଏଥିରେ ଚାଷ କରିବାର ଇଚ୍ଛା ନେଇ ଦିଲ୍ଲୀପ 2013ରେ ଆରମ୍ଭ କରିଥିଲେ ପାମୋଲିନ ଚାଷ। ପାମୋଲିନ ସହିତ ଲଗାଇଥିଲେ କଦଳୀ ଓ ଅମୃତଭଣ୍ଡା। 2017ରେ ପାମୋଲିନ ଗଛଗୁଡ଼ିକ ବଡ଼ ହୋଇଯିବା ପରେ ଅମୃତଭଣ୍ଡା ଗଛଗୁଡ଼ିକୁ ସେ ହଟାଇ ଦେଇଥିଲେ। ତେଣେ ରୋପଣର 6 ବର୍ଷ ପରେ ପାମୋଲିନ ଗଛରୁ ବଢ଼ିଛି ଅମଳ। ରୋପିତ ହୋଇଥିବା 270 ଗଛରୁ ବାର୍ଷିକ 40 ଟନ୍ ମଞ୍ଜି ଆଦା ହେବା ସହିତ ବର୍ଷକୁ 4 ଲକ୍ଷ ଆୟ ହେଉଥିବାର କହିଛନ୍ତି ଦିଲ୍ଲୀପ। ଆୟ ଦୃଷ୍ଟିରୁ ଧାନ ଚାଷ ତୁଳନାରେ ଏହା 5 ଗୁଣ ଅଧିକ ଆୟ ହେଉଥିବା ସେ ସ୍ପଷ୍ଟ କରିଛନ୍ତି। ଏଇଟା ପାଖାପାଖି ଆମର 4.78 ଏକର ଜାଗା। ଏଥିରେ ଆମର 270 ଗଛ ଆମର ଲାଗିଛି ଅଏଲ୍ ପାମ୍। ଆଉ 3 ବର୍ଷଠୁ ଫଳିବା ଭଲ ଭାବରେ ଆରମ୍ଭ ହେଲା ଏବଂ 6 ବର୍ଷ ହେଲା ପରେ ଭଲ ଭାବରେ ଫଳିଲା ଗଛ। ପାଖାପାଖି ଆମର 40 ଟନ୍, 35 ଟନ୍, 38 ଟନ୍, 42 ଟନ୍ ଫଳ ଆଦାୟ ହେଉଛି, ଯେଉଁଥିରେ କି ଆମର 4 ଲକ୍ଷ 20, 4 ଲକ୍ଷ 40, 3 ଲକ୍ଷ 80 ଏମିତି କିଛି ପର୍ ଆନମ୍ ଆମର ଟର୍ଣ୍ଣଓଭର ହେଉଛି ଅଏଲ୍ ପାମ୍। ଏବଂ ସେଥିରୁ ଖର୍ଚ୍ଚ ଯାଇକରି ଗୋଟେ ଚାଷୀ କଲେ ମଧ୍ୟ ସଷ୍ଟେନ୍ କରିପାରିବ, ଯେମିତି ଆମେ ବି ସଷ୍ଟେନ୍ କରିକି ଅଛୁ। ଚାଷରେ ସଫଳ ହୋଇଛନ୍ତି ଦିଲ୍ଲୀ। ସେ କରିଥିବା ପାମୋଲିନ ଚାଷ ଆଖପାଖର ଚାଷୀଙ୍କ ଦ୍ୱାରା ଆଦୃତ ହୋଇଛି। ପାମୋଲିନ ସହିତ ଆନ୍ତ ଚାଷ ଭାବରେ ଲଗାଯାଇଛି ନଡ଼ିଆ, ଗୁଆ ଆଉ ହଳଦୀ। ଓଡ଼ଗାଁ ଅଞ୍ଚଳର ପ୍ରଥମ ଅଏଲ୍ ପାମ୍ ଚାଷୀ ଭାବେ ସେ ବାର୍ଷିକ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜେ ବେଶ 2 ପଇସା ରୋଜଗାର କରିବା ସହିତ ଅନ୍ୟ 2-3 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ଶ୍ରମିକମାନଙ୍କ ସହିତ ନିଜେ ଦିଲ୍ଲୀପ ମଞ୍ଜିଗୁଡ଼ିକୁ କାଟି ଆଣି ବିକ୍ରି ପାଇଁ ଏକାଠି କରୁଛନ୍ତି। ଗୋଟିଏ ଗୋଟିଏ କାନ୍ଧି 20 କେଜିରୁ ଅଧିକ ଓଜନ ରହିଛି। 10 ପଲ୍ଲାଠାରେ ପ୍ରତିଷ୍ଠିତ ବୈଦେହୀ ଫ୍ୟାକ୍ଟ୍ରି ଏହି ମଞ୍ଜିଗୁଡ଼ିକୁ କିଣି ନେଉଥିବା ଦିଲ୍ଲୀପ କହିଛନ୍ତି। ବର୍ଷା ଦିନେ ସପ୍ତାହକୁ ଥରେ ମଞ୍ଜି ସଂଗ୍ରହ ଓ ବିକ୍ରି ହେଉଥିବା ବେଳେ ଖରା ଓ ଶୀତ ଦିନେ ମାସକୁ ଥରେ ସଂଗ୍ରହ ହେଉଥିବା ସେ କହିଛନ୍ତି। ଏହି ଫାର୍ମ ହେବା ଦିନଠୁ ଏଠାରେ କାମ କରୁଥିବାର କହନ୍ତି ନିୟୋଜିତ ଶ୍ରମିକ ସୁଜନଗଡ଼ ଓ ଗଗନ ଜେନା। ସେମାନଙ୍କ କହିବା ଅନୁଯାୟୀ ଏଠାରେ ଯେତେବେଳେ ଏହି ଚାଷ ଆରମ୍ଭ ହେଲା ଲୋକେ ଜାଣିନଥିଲେ ଏହାର କାମ ଓ ଲାଭ। ଏବେ ଅନେକ ଗାଁରେ ଏହା ଚାଷ ହେଲାଣି। ବର୍ଷା ଦିନେ ଏଇଟା ବେଶୀ କଟା ହୁଏ, 5 ଦିନ ଥରେ ଫଳ କଟା ହେବ। କିନ୍ତୁ ଖରାଦିନ, ଶୀତଦିନ ହେଉ ଖରାଦିନ ହେଇଗଲେ ପ୍ରାୟ ମାସକୁ ଥରେ ଫଳ କଟା ହେବ। ଏବଂ ଏହି ଫଳ ଏବେ ଆମ ନୟାଗଡ଼ ଜିଲ୍ଲାର ଇନଚାର୍ଜ ହେଉଛି ବୈଦେହୀ ପାମ୍ କମ୍ପାନୀ। ସିଏ ଫଳଟି ପ୍ରତି ସପ୍ତାହରେ ଆମଠୁ ପ୍ରତି 5 ଦିନ ଥରେ ରେନି ସିଜିନ୍ ବର୍ଷା ଋତୁରେ ସେ ନେଉଛନ୍ତି। ପାମାଲି ଗଛ ନଗେଲା ଦିନ କାମ ହେଉଛି, ଫଳ କାଟୁଛୁ, ପିଡ଼ିଆ ଦିଆହେଉଛି। ଆମର ବିଲବାରି କାମ ସରିଲେ ଏଇ କାମକୁ ଆଉଛୁ, ମୂଲ 2 ପଇସା ନେଉଛୁ ଆଉ କ'ଣ। ଲୋକ କେତେ ପ୍ରକାର କେତେ ଲୋକ ଦେଖି ଯାଆନ୍ତି, କିଏ ହେଲେ ଜାଣନ୍ତିନି, ପା ମୋଇଲି କ'ଣ କହିଲେ ଲୋକ ବୁଝନ୍ତିନି ବି। ଯେତେବେଳେ ଫଳ ଆଦାୟ କଲେ କହିଲେ ଏଇ ଫଳ କିଏ କ'ଣ କରିବ, ଆଉ ଗାଡ଼ି ଆସିକି ନଟା ହେଇକି ଗଲା ଏଠୁ। ହା ଦେଖା ଦେଖି ଆମ ପାଖାପାଖି ଲୋକ ଏ ଗାଁରେ ହନୁମନ୍ତିଆ ଢଝଲା ଗିଡ଼ିପୁଲି ସବୁ ଲୋକ ଦେଖିକି ଲଗେଇଲେ। ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀ ଚାଷକୁ ନାଁ କହିଥିବା ବେଳେ ବଡ଼ ସହର ଓ ଅଧିକ ରୋଜଗାରର ମୋହ ତୁଟାଇ ଗାଁରେ ଚାଷରେ ଉଦାହରଣ ସୃଷ୍ଟି କରିଛନ୍ତି କୁରାଳ ଗାଁର ଦିଲୀପ କୁମାର ପାଢ଼ୀ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।